ଦିଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା। ଆଜ୍ଞା, କ'ଣ ଆଜି ଟିକା କେନ୍ଦ୍ରରେ ପହଞ୍ଚିକି ଆପଣ କାହାକୁ ସମ୍ବର୍ଦ୍ଧିତ କଲେ ଏବଂ କ'ଣ ପାଇଁ ସମ୍ବର୍ଦ୍ଧିତ କଲେ? ଦେଖନ୍ତୁ, ସାରା ଭାରତବର୍ଷରେ 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତବର୍ଷରେ ଯେତେବେଳେ କରୋନାର ମହାମାରୀ ଦେଖାଦେଲା ସେତେବେଳେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା ଏବଂ ଆର ନିରାକରଣ ପାଇଁ ସମସ୍ତେ ସୁଯୋଗ ଉଣ୍ଡାଳିଥିଲେ। କିନ୍ତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଟିକାକରଣ ହୋଇସାରିଛି। ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ତାଙ୍କର ଉଦ୍ୟମ ଏବଂ ପ୍ରୟାସରେ ଆଜି 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଟିକାକରଣ କରିଛନ୍ତି। ସେ ଗୋଟିଏ ନାରା କହିଥିଲେ, ସବକା ସାଥ ସବକା ପ୍ରୟାସ, ଆଜି ତାହା ପୂର୍ଣ୍ଣ ହୋଇଛି। 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ଟିକାକରଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲୁ। ଆମେ ଆଜି ଆସି ଆଜି ଏ କେନ୍ଦ୍ରାପଡ଼ା ସହର ଅଦାଲତ ପାଖରେ ଥିବା ଯାତ୍ରୀ ନିବାସରେ ଯେଉଁଠି ଟିକାକରଣ କେନ୍ଦ୍ର ଅଛି, ଆମେ ଆଜି ସେହି ଟିକାକରଣ କେନ୍ଦ୍ରରେ ପହଞ୍ଚି ଯେ କରୋନା ଯୋଦ୍ଧା ଅଛନ୍ତି, ଯେଉଁମାନେ ଦିନରାତି ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ, ଆମମାନେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ। କେତେ ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ? ଆମେ ଏଠି ତାଙ୍କର ସେକେଣ୍ଡ ହାଫ୍ରେ ଯେହେତୁ ଆସ୍ତେ ଆସ୍ତେ ଟିକାକରଣ କମିଲାଣି, ସେକେଣ୍ଡ ହାଫ୍ରେ ଅଳ୍ପ ଷ୍ଟାଫ୍ ତାଙ୍କର 3 ଜଣ ଷ୍ଟାଫ୍ ଥିଲେ, ଆମେ 3 ଜଣ ଷ୍ଟାଫ୍ଙ୍କୁ ସମ୍ବର୍ଦ୍ଧିତ କରୁଛୁ। କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲେ ଆପଣ ଟିକା କେନ୍ଦ୍ର? ଯେହେତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 କୋଟି ଲୋକ ଆଜି ଟିକାକରଣ ନେଇପାରିଲେ, ଯେହେତୁ ସମସ୍ତେ ସୁରକ୍ଷାରେ ଅଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବିତ। ଯେ ଆପଣ କାହା କାହାକୁ ସମ୍ବର୍ଦ୍ଧିତ କଲେ? ଆମେ ଯେ ଟିକାକରଣ କେନ୍ଦ୍ରରେ ଯେଉଁମାନେ ଷ୍ଟାଫ୍ ଥିଲେ ସେମାନଙ୍କୁ ଆମେ ଆଜି ସମ୍ମାନିତ କରିଛୁ।